ନିକଟରେ ଆକ୍ଟ୍ରେସ୍ ଜାହ୍ନବୀ କପୁରଙ୍କୁ ବାନ୍ଦ୍ରାର ଏକ ଜିମ୍ଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ ଟପ୍ ଓ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ସହ ଜିମ୍ ଆଉଟଫିଟ୍ରେ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। ବଲିଉଡ୍ର ଚର୍ଚ୍ଚିତ ମିସ୍ ହାୱା ହାୱାଇ ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁର ବଲିଉଡ୍ର ଏକ ଜଣାଶୁଣା ନାୟିକା। ସେ କାଲିଫର୍ଣ୍ଣିଆର ଲି ଷ୍ଟ୍ରାସବର୍ଗ ଥିଏଟର ଆଣ୍ଡ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ତାଙ୍କର ଅଭିନୟ ଶିକ୍ଷା ସାରିଥିଲେ। ପରେ ମରାଠୀ ଫିଲ୍ମ ସୈରାଟର ହିନ୍ଦୀ ରିମେକ୍ ଧଡ଼କ ଫିଲ୍ମରେ ଇଶାନ ଖଟ୍ଟରଙ୍କ ସହ ଅଭିନୟ କରି ବଲିଉଡ୍ରେ ଡେବ୍ୟୁ କରିଥିଲେ। ଏଥିରେ ଦୁହିଁଙ୍କ ପ୍ୟାରବାଲା ନୋକଝୋକ୍ ଓ କେମିଷ୍ଟ୍ରିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଫିଲ୍ମଟି କାଷ୍ଟ ବେସ୍ ରେଫରେନ୍ସେସ୍ ପାଇଁ କିଛିଟା କ୍ରିଟିସାଇଜ୍ ଫେସ୍ କରିଥିଲା, କିନ୍ତୁ ପରେ 109 କୋଟି ଆୟ ସହ ଇଣ୍ଡଷ୍ଟ୍ରିରେ କମର୍ସିଆଲ ସକ୍ସେସ୍ ପାଇଥିଲା। ପରେ ଏହି ଫିଲ୍ମ ପାଇଁ ଜାହ୍ନବୀ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ଜି ସିନେ ଆୱାର୍ଡ ଜିତିଥିଲେ। ଏହାର ସଫଳତା ପରେ ତାଙ୍କୁ କସ୍ମେଟିକ୍ସ ବ୍ରାଣ୍ଡ ନାଇକା ତରଫରୁ ବ୍ରାଣ୍ଡ ଆମ୍ବାସାଡର ଭାବେ ଚୟନ କରାଯାଇଥିଲା। 2020ର ଜୋୟା ଅଖ୍ତରଙ୍କ ନେଟଫ୍ଲିକ୍ସ ହରର ଆନ୍ଥୋଲୋଜି ଫିଲ୍ମ ଘୋ ଷ୍ଟୋରିଜ୍ରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କ ଅଭିନୟ ଦର୍ଶକଙ୍କର ବେଶ୍ ପସନ୍ଦିତା ହୋଇଥିଲା। ପରେ ବାୟୋପିକ୍ ଗୁଞ୍ଜନ ସକ୍ସେନା ଦ କାର୍ଗିଲ୍ ଗର୍ଲରେ ନିଜର ଅଭିନୟ କରି ଏକ ପାଇଲଟ ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମଟି କାର୍ଗିଲ୍ ଯୁଦ୍ଧର ୱାର୍ ଜୋନ୍ରେ ହେଲିକପ୍ଟର ଉଡ଼ାଇଥିବା ଫ୍ଲାଇଟ୍ ଲେଫ୍ଟନାଣ୍ଟ ଗୁଞ୍ଜନ ସକ୍ସେନାଙ୍କ ଜୀବନ ଉପରେ ଆଧାରିତ ଥିଲା। ଏହି ଫିଲ୍ମର ଚରିତ୍ରକୁ ଭଲ ଭାବେ ଅଭିନୟ କରିବା ପାଇଁ ସେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଗୁଞ୍ଜନ ସକ୍ସେନାଙ୍କ ସହ ରହି ଫିଜିକାଲ୍ ଟ୍ରେନିଂ ଓ ଜଣେ ଏୟାରଫୋର୍ସ ଅଫିସରର ବଡି ଲାଙ୍ଗୁଏଜ୍ ଶିଖିଥିଲେ। ଫିଲ୍ମର ରିଲିଜ୍ ହେବା ପରେ ଇଣ୍ଡିଆନ୍ ଏୟାରଫୋର୍ସ ଅଥରିଟିଜ୍ ଫିଲ୍ମରେ ତ୍ରୁଟି ଥିବା ନେଇ ସେଣ୍ଟ୍ରାଲ୍ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନ୍କୁ ଏକ ଚିଠି ଲେଖିଥିଲେ, ଯାହାକୁ ନେଇ କିଛିଟା କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ଏହାସହ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଧର୍ମା ପ୍ରଡକ୍ସନ୍ ଉପରେ ନେପୋଟିଜିମ୍କୁ ନେଇ ଦୋଷାରୋପ କରାଯାଇଥିଲା, ଯେଉଁଥିପାଇଁ ଫିଲ୍ମର ପୋଷ୍ଟରରେ ପ୍ରଡକ୍ସନ୍ର ନାମ ମେନ୍ସନ୍ କରାଯାଇନଥିଲା। ପରେ 2021ର ରାଜକୁମାର ରାଓ ଅପୋଜିଟ୍ କମେଡ଼ି ହରର ଫିଲ୍ମ ରୁହିରେ ନଜର ଆସିଥିଲେ। ଏଥିରେ ତାଙ୍କର ଡବଲ ରୋଲ୍ରେ ଅଭିନୟ ଖୁବ୍ ଚମତ୍କାର ଥିଲା, ଯାହା ବକ୍ସ ଅଫିସ୍ ହିଟ୍ ହୋଇଥିଲା। ଏବେ ନିକଟ ଭବିଷ୍ୟତରେ ଜାହ୍ନବୀ କପୁରଙ୍କ ଦୋସ୍ତାନା 2, ଗୁଡ୍ ଲକ୍ ଜେରି ଓ 2022ରେ ମିଲି ନାମକ ଏକ ଫିଲ୍ମ ଆସିବାକୁ ଯାଉଛି। ସେଥିରେ ସେ ଅଭିନୟ ଦ୍ୱାରା ଦର୍ଶକଙ୍କୁ କେତେ ପସନ୍ଦ ଆସିବେ ତାହା ଜଣାପଡ଼ିବ ଫିଲ୍ମଗୁଡ଼ିକର ରିଲିଜ୍ ପରେ।